Good morning. ସକାଳୁ ସକାଳୁ ମୁଁ ଆଜି ମନ୍ଦିର ଯାଇଥିଲି। ମନ୍ଦିର ଯାଇକି ନନ୍ଦୀ ମହାରାଜଙ୍କୁ ଜୁହାର ହେଇଥିଲି। ଜୁହାର ହେଇସାରିଲା ପରେ ମନ୍ଦିର ଭିତରକୁ ଆସିଥିଲି ଭୋଗ କରିବା ପାଇଁ। ଦେଖନ୍ତୁ, ଆପଣମାନେ ବି ଦର୍ଶନ କରନ୍ତୁ ଭୋଳାନାଥଙ୍କୁ। ତାପରେ ମୁଁ ଦର୍ଶନ କରିସାରିଲା ପରେ ଭୋଗ ବି କରିଥିଲି। ଭୋଗ କରିସାରିଲା ପରେ ତାପରେ ଦେଖନ୍ତୁ, ଆମ ଠାକୁରଙ୍କୁ ଦେଖନ୍ତୁ, ପୁରା ଭିତରେ ବସିଛନ୍ତି ଆମ ମହାରାଜ, ମାନେ ଭୋଳାଶଙ୍କର। ତ ମନ୍ଦିର ବାହାରକୁ ଜୁହାରିକି ଆସିଲି। ଆସିଲା ପରେ ଆମର ଏଇଠି ଛୁଆ ଆମର ନାଚୁଥିଲା, ନାଚୁଥିଲା। ତ ବାଇରେ ମୁଁ ତା ଛିଡ଼ା ହେଇଛି, ଟିକେ ଫଟୋ ଉଠେଇଦେମି। ତାପରେ ଜୁହାର ହେଇସାରିଲା ପରେ ଆସି ଘର ପହଞ୍ଚିଲା ବେଳକୁ ମା ବୃନ୍ଦାବତୀଙ୍କୁ ରାକ୍ଷୀ ବାନ୍ଧିଥିଲି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ମୁଁ ବୃନ୍ଦାବତୀଙ୍କୁ ରାକ୍ଷୀ ବାନ୍ଧି ଦେଇକି ଘର ପୂଜା ସାରି ଦେଇଥିଲି। ଇଏ ଚୁନୁମୁନୁ ଦୁଇ ଜଣ ଖେଳୁଛନ୍ତି, ଗେଲ ହେଉଛନ୍ତି, ଖେଳୁଛନ୍ତି। ଜଣେ ଡରି ଯାଉଛି, ଜଣେ ପଡ଼ିଯାଉଛି, ଏମିତି ହିଁ ହେଉଛନ୍ତି। ତାଙ୍କର ଟିକେ ଭିଡ଼ିଓ ବନେଇ ସାରିଲା ପରେ ତାପରେ ଆସିଯାଇଥିଲେ ଆମର ରାକ୍ଷୀ ବାନ୍ଧିବା ପାଇଁ। ନଣନ୍ଦ ଆସିଥିଲେ ଆଉ ତାଙ୍କ ଝିଅ ବି ଆସିଥିଲେ। ତ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧିବେ। ତ ଦେଖନ୍ତୁ, ରାକ୍ଷୀ ବାନ୍ଧିବାରେ ଦୁଇ ଜଣ ଆମର ବସିଛନ୍ତି। ବସିକି ରାକ୍ଷୀ ବାନ୍ଧିବେ। ଆଳତି ପ୍ରଥମେ କରିଦେଲେ। ଆଳତି କରିସାରିଲା ପରେ ନିଆଁକୁ ସେ ଡରୁଛି ବୋଲି କହୁଛି, ଏ ଦୂରେଇକି ରଖ, ଦୂରେଇକି ରଖ ନିଆଁକୁ। ତ ଦେଖନ୍ତୁ, ଦୂରେଇକି ରଖ କହିଦେଇକି ସାଙ୍ଗେ ସାଙ୍ଗେ ରାକ୍ଷୀ ବାନ୍ଧିବା ପାଇଁ ଇଏ ହେଉଛି ଲାଗିଗଲେଣି। ଆମର ମିଠାଟାକୁ ତ ଖାଇଗଲାଣି ଆଗେ, ତାପରେ ରାକ୍ଷୀ ବନ୍ଧାଯିବ। ତାପରେ ଇଏ ଆମର ରାଗି ପଳେଇଲାଣି, କହୁଛି ତାକୁ ଆଗେ ମିଠା କୁହା ହେଲାଣି, ରାକ୍ଷୀ ବନ୍ଧା ହେଲାଣି, ମୋର କିଛି ହେଇନି। ସେଥିପାଇଁ ଯାଇ ରାଗିଗଲାଣି। ତାପରେ ରାକ୍ଷୀ ବାନ୍ଧିବ ଜୁହାର ହେଇକି ତାପରେ ତା ଗିଫ୍ଟ ବି ଦେଇଦେଲାଣି। ସେ ଆମ ସେ ଗିଫ୍ଟ ପାଇ ପୁରା ଖୁସି ପୁରା। ତ ଛାଡ଼ନ୍ତୁ, ତ ଛାଡ଼, ଦେଖନ୍ତୁ, ତାପରେ ହେଉଛି ଆମର ଇଏ ଆମ ସାନ ଚୁନୁ। ସାନ ଚୁନୁ ବସିକି ମିଠା ଆଗେ ଖାଇଲା, ତାପରେ ରାକ୍ଷୀ ବାନ୍ଧିବ। ଛୋଟ ପିଲା ସେ ତ, ଆଗେ ରାକ୍ଷୀ ବାନ୍ଧିବ, କ'ଣ କ'ଣ କରିବ କିଛି ବି ଜାଣିନାହିଁ। ଆଗେ ମିଠା ଖାଇବା ପାଇଁ ଲାଗିଛି। ତାପରେ ମୋ ହାତରେ ରାକ୍ଷୀ ବାନ୍ଧିଲିଣି ନଣନ୍ଦ। ତାପରେ ମୁଁ ହସି ହସି, ହଁ, ମୁଁ ଭାବୁଛି, ହଁ, ରାକ୍ଷୀ ଦେଖନ୍ତୁ, ରାକ୍ଷୀ ତ ବାନ୍ଧିଲେଣି। ଚିନ୍ତା କରୁଛି କ'ଣ ଦେମି, କ'ଣ ଦେମି। କାନି ଖୋଲିଲିଣି, ପଇସା ଦେମି ବୋଲି କାନିରେ ବାନ୍ଧିକି ରଖିଥିଲି। ତ ହେଉଛି ଆଳତି କଲେ। ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖନ୍ତୁ ଆପଣମାନେ କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମା ପାଳନ କଲେ। ତ ମୁଁ ହେଉଛି ମନ୍ଦିର ଯାଇକି ଆସିକି ରାକ୍ଷୀ ବାନ୍ଧିବାରେ ପୁରା ବ୍ୟସ୍ତ ହୋଇଗଲି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ କ'ଣ କଲେ। ଆଉ ଦେଖନ୍ତୁ, ଆଉ ହେଉଛି ତାପରେ ଆମେ ଲାଷ୍ଟରେ ରାକ୍ଷୀ ବାନ୍ଧି ସାରିଲା ପରେ ସବୁ ମିଶିକି ଖାଇଥିଲୁ। ଖାଇ ଖୁଇ ସାରିଲା ପରେ ସମସ୍ତେ